ସୁପ୍ରଭାତ। Good morning once again. Thank you, viewers. ବେଳେବେଳେ ଆପଣ ଶୁଣିଥିବେ, କିଛି ଲୋକ କହନ୍ତି, ସେ ଭାରି ନଲେଜିୟସ୍, ବହୁତ ଜ୍ଞାନୀ। ବହୁତ ଜ୍ଞାନୀ ତ, ତେଣୁ ଟିକେ ଅହଙ୍କାର, ଟିକେ ଅହଙ୍କାର ଅଛି ତା ମନରେ। ତାମାନେ ସେ ଜଣକୁ ଜ୍ଞାନୀ କହନ୍ତି ଆଉ ଅହଙ୍କାରୀ କହନ୍ତି। ଏମିତି କେବେ ହେବନି। ଜଣେ ଆଇଦର ଜ୍ଞାନୀ ଅର୍ ଅହଙ୍କାରୀ। ଜଣେ ଜ୍ଞାନୀ ହେଲା ପରେ ବେଶୀ ନମ୍ର ହେଇଯିବ। ତେଣୁ ଏଇଟା ଭୁଲ ଧାରଣା ମଣିଷର ବା ମଣିଷର ଏଇଟା ପୁଣି ଅଜ୍ଞାନତା ଯେ ଜଣେ ଜ୍ଞାନୀ ହେଇକି ଅହଙ୍କାରୀ ହେବ। ନା, ଜଣେ ଅହଙ୍କାରୀ ହେଇଥିବ, ପ୍ରକୃତରେ ଜ୍ଞାନ ନଥିବ। ଗୁଡ଼ାଏ ସାର୍ଟିଫିକେଟ୍ ଥାଇପାରେ। ସାର୍ଟିଫିକେଟ୍ ଥିବା ମାନେ ନୁହେଁ ଯେ ଜ୍ଞାନୀ। There is a big difference between educated and qualified. ଆଉ ଯଦି ଅହଙ୍କାରୀ, ଜ୍ଞାନ ଆସିବ ନାହିଁ। ଜ୍ଞାନ ଅଲଗା ଜିନିଷ। ଆଉ ଯଦି ଜ୍ଞାନୀ, ଅହଙ୍କାର ତ ଦୂରର କଥା, ନମ୍ର ହେଇଯିବେ। ଯେତେ ଜ୍ଞାନୀ ହେଇଯିବେ, ସେତେ ନମ୍ର ହେଇଯିବେ। ଅହଙ୍କାର ତ ଜିରୋ ହେଇପାରେନି। ଜିରୋଲାଇଜ୍ କରିବା ଦରକାର ବା ଜିରୋ ଆଡ଼କୁ ନେବା ଦରକାର। ବହୁତ କମ୍ ଯଦି ଅହଙ୍କାର ରହିଲା ମଣିଷ ଜନ୍ମରେ, ଚଳିବ। ତେଣୁ ଗୋଟେ ଅଲଗା ଟାଇପ୍ର କନସେପ୍ଟ। ଜଣେ ଜ୍ଞାନୀ ଆଉ ଅହଙ୍କାରୀ ହେଇପାରିବନି, କେବେ ନୁହଁ। ମୁଁ ତ କହୁଛି, ଯେଉଁ ପାଠ ପଢ଼ି ଜଣେ ଜ୍ଞାନୀ ହେଉଛି ଆଉ ଅହଙ୍କାର ଆସୁଛି, ସେ ପାଠ ନ ପଢ଼ିଲେ ଭଲ। ତାଠୁ ନିରକ୍ଷର ହେବା ଆହୁରି ଶ୍ରେୟସ୍କର।